देख देख ये कड़ी देख ना उनको डाल कर ले डर अछि हनुमान कोडले धाले देखा धो ने पहाड़टा देखा धो इन प्लेन हेले अधिक पहाड़ तो ये घोड़ा बरोबर भाषा हां पहाड़ हमरा चालीसा ଏପଟେ ଆସିବା ଇଏ ଗୁରା ମାଙ୍କଡ଼ ମାଙ୍କଡ଼ ଚାଲ ଚାଲ ତମେ ଏପଟେ ଚାଲୁନ ବସିଛନ୍ତି ମେଞ୍ଚାଏ ସେ ବୋତଲ ନ ଧରିକି तो खाइବାକୁ ନାହିଁ ସେ ହାତକୁ ହାତ ଦେଇକି ବସିଛି ଆଉ କିଛି ନାହିଁ ତୁ ତୋ ବାଟ ଖା କୁଣ୍ଡିଆ ହଉଛି ଦେଖିକିରି ମଣିଷ ଖାଇକି ଦେବେ ବୋଲି କୁଣ୍ଡିଆ ହଉଛି ନା ମୋବାଇଲ ଧର ନେଇକି ମୋବାଇଲ ନେଇ ଯାଉଛି ନେଇକି ଫୋପାଡ଼ିବ ସେ କ'ଣ
ଗଲେ ସବୁ ଗଲେ ଆସିଲେ ସବୁ ଦେଖିବ ମାଙ୍କଡ଼ ଆଉ ପାଣି ପିଇଛି ଦେଖ ମାଙ୍କଡ଼ ଦେଖୁନ କିଏ ଏଇଠି ଜାଣିଛି ଆଉ ଥଣ୍ଡା ବୋତଲଟାକୁ ଦେ ସେ ପିଇବ। ନେ ରଖିଲେ ଏମିତି କିଛି ବାରଣ ନାହିଁ କହୁଛନ୍ତି ଖାଇ ଖାଇକି ଆଇଲେ ବର୍ଷା ଦିନ ହେଲେ ପାଣି ଖାଲି ଥାଉଁଠି ଶୁଖିଲା ଭଳିଆ ଆଗକୁ ଗଡ଼ିକି ରହିବ। ଖରାଦିନ ହେଲେ ପାଣି କି ମନ ଦୁଃଖରେ ବସିଛି କିଛି ନାହିଁ ଖାଇବାକୁ ଆଉ କ'ଣ କରିବ। କିଛି ନାହିଁ ନା ଖାଇବାକୁ ମନ ଦୁଃଖରେ ବସି ଆସିଲା ବେଳକୁ ଦିଆହବ ନଡ଼ିଆ। ଆଇଲା ସେ ତତେ ନଡ଼ିଆ ଦିଆହବ ତୁ ବସ୍ତା ବଇଥା ଆଇଲା ସେ ଖାଇବୁ ଦେଖ କେଡ଼େ ମନ ଦୁଃଖରେ ବସିଯିବେ। ସେ ଦେଖିଲେ ଦେବେ ସେ ଜାଣିଗଲାଣି ଆଉ ଲୋକଙ୍କୁ ତଡ଼ିଲେ କିଛି ଲାଭ ନାହିଁ। ଆଇଲା ସେ ଖାଇବୁ ମୁଁ କହିବି ଚୁପଚାପ ହେଇକି ବସିଲେ ଲୋକ ଯାହାହେଲେ ଦେଖିକି ଦେବେ ଆଉ ମାଙ୍କଡ଼ ତଡ଼ୁନାହାନ୍ତି। ହଁ ବା ସେମାନେ ଚାଲାଖି ମଣିଷଠୁ ଜଣେ ଜଣେ ଅଛନ୍ତି। ଏଇଟା ସରିଲେ ଆଉ ଗୋଟେ ଏଇଟା ହେଲା ପାଇଦେ ଏଇଟା ଆଉ ଅଳ୍ପ ସେଇଟା ଖାଲି ବୁଲାଣିଟା ହେଲେ ହେଲା ଆଉ କ'ଣ ସେଇଠି ଖାଲି ଗୋଟେ ବୁଲାଣି ଅଛି ବୁଲାଣି ଗୋଟେ ସିଡ଼ି ହେଲେ ସରିଲା ହେଇଗଲା। ପାଣି ଝରଣା ପାଣିଟା ଅଛି ପାଇପ ଲଗାଇବା। କାଲି ଫୋନ କରିକି ଫୋନ ପଇସା କହେ ତ ଜଣା ପଡ଼ିଲା ହଁ ଜାଣି ଏଇ ଆମେ 3 ଜଣ ଆଇଥିଲୁ କ'ଣ ଟିକୁ ମୁଁ ଆଉ ନିଶା ଗୋଟେ ବୋଲର ଆଇଲା କ'ଣ ହେଇଯିବ ଗୋଟେ ଗାଡ଼ି ଆଇଲା ବୋଲର ଏଇ ପପୁଲାର ରାତିରେ ଫୋନ କଥା ହେଇକି ଆମେ ଆଇଲୁ 5ଟା ବେଳକୁ ଅନାହାନ୍ତି କେହି କିଛି ପାଣି କରିଦିଅ କ'ଣ କରୁଛ? ହଁ
ଖେଚୁଡ଼ି ନାହିଁ ଅଛି ଇଏ ଅନ୍ନପ୍ରସାଦ ଯେ ଅଭଡ଼ା ଅଛି ଅଭଡ଼ା ଯେ ଅଧିକ ପଇସା ଖାଉଛନ୍ତି ଏଠି। ଟିକେ ବିଭୂତି ମାର 1352 ଶେଷ ହେଇଗଲା ଯାହାତରେ ବାବାଙ୍କ ବିଭୂତି ମାରିଲା ଯାହାତରେ ବାବାଙ୍କ ବିଭୂତି ମାରିକା ପହଞ୍ଚିଗଲ ବିଶ୍ୱ ପଢ଼ିଲା ବାବା କପିଳା ଦୁଃଖ ଆଇ ଦୁଃଖ ନିବାରଣ କରୁ କଷ୍ଟ ନିବାରଣ କରୁ। सही बॉडी चाटता है तो दबो जा करू तकर करिया नहीं नो फोन मारे हां से हां हां देखे दे ले बोलो ले इज बोल ले कर दे हां आपको दिए दे दो देख ऊपर थोड़ी तरह खाई लेकिन खाऊ दी देख ए तोड़ा पड़ी मुझको ଏ ଖାନା ଖାଉନି ସେପଟେ ଇଆଡ଼ିକି ଖା ଏ
हाँ था ना